ଆମେ ରହିଛୁ 45 ବର୍ଷର ଯେଉଁ ରହିଛି ଦୁର୍ଗା ମଣ୍ଡପ, ଇଏ ହେଉଛି କୋଟପଟା ଛକର ଦୁର୍ଗା ମଣ୍ଡପ ରହିଛି। ଦେଖନ୍ତୁ ମୁଁ କ୍ୟାମେରା ପର୍ସନ୍ କହିବି, ସିଧାସଳଖ ଦେଖନ୍ତୁ କିଭଳି ଭାବେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି। ଭକ୍ତମାନେ ବିନମ୍ରତା ସହିତ ମା' ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଏପଟେ କହିବା ଜଣକି ବର୍ତ୍ତମାନ ଚଣ୍ଡୀପାଠ ଚାଲିଛି। ତେଣୁକରି ମା' ଦୁର୍ଗା ମଣ୍ଡପରେ ଯେଉଁ ରହିଛି ତା'ର ସ୍କ୍ରିନ୍ଟା ପଡ଼ିଛି, କାହିଁକିନା ଏଠି ଚଣ୍ଡୀପାଠ ଚାଲିଛି। ଆଉ ଭକ୍ତମାନେ ମଣ୍ଡପ ନିକଟରେ ପୂଜାର୍ଚ୍ଚନା କରିବା ପାଇଁ ସମସ୍ତେ ଏକାଗ୍ରତ ସହିତ ଦଣ୍ଡାଇ ମାନିଛନ୍ତି। ତ କିଛି ପ୍ରତିକ୍ରିୟା ନେବା ପ୍ରଥମେ, ଯେହେତୁ ଏଠି 45 ବର୍ଷର ଏ ଦୁର୍ଗା ମଣ୍ଡପ କେମିତି କ'ଣ ବ୍ୟବସ୍ଥା କରାହେଇଛି ପୂଜା ମଣ୍ଡପରେ? ପ୍ରଥମେ ଆପଣମାନଙ୍କୁ ସମସ୍ତ ନିବେଦନ କରୁଛି, ସନ୍ଧି ପୂଜା ଚାଲିଛି, ଜୟ ମା ଦୁର୍ଗା କେ। ସମସ୍ତ ଦୁର୍ଗାଙ୍କ ନାଁ ଜପନ କରନ୍ତୁ, 15 ମିନିଟ୍ ମାତ୍ର ଜପନ କରନ୍ତୁ ଦୁର୍ଗାଙ୍କ ନାଁ। ସନ୍ଧି ପୂଜା ଚାଲିଛି, ସମସ୍ତେ ମା ଆମକୁ ରକ୍ଷା କରୁଛନ୍ତି, ରକ୍ଷା କରୁଥିବେ। ଏ ସନ୍ଧି ସମୟରେ ସମସ୍ତଙ୍କ ପାଖରେ ନିବେଦନ, ମାଙ୍କୁ ପୂଜା କରନ୍ତୁ ଆଜି ଶାନ୍ତି ରୂପରେ। କାଲି ଠାରୁ ପୂଜା ହେବେ, ସନ୍ଧି ପୂଜା ସରିଲା ପରେ ଆଜିର ପୁରା ସମାପ୍ତ ହେବ। ଆଜି ଆମେମାନେ ବହୁତ ଖୁସି ମାଙ୍କ ଦେହରୁ, କାହିଁକିନା ଆମକୁ ସବୁବେଳେ ବରହମପୁରରେ ଦଶହରା ପୂଜା ଆସିଲା ପରେ ମା ବାତ୍ୟା ଆସିଯାଏ, କିନ୍ତୁ ମାଙ୍କ ଦୟାରୁ ଏ ବର୍ଷ ଆମକୁ ବହୁତ ଖୁସିରେ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମକୁ ମା ବାତ୍ୟାର କିଛି ସମ୍ଭାବନା ନାହିଁ, କାହିଁକିନା ବରହମପୁର ଅଞ୍ଚଳର ଲୋକ ସମସ୍ତେ ଭୟଭୀତ ହୋଇଯାଆନ୍ତି, ଦଶହରା ଆସିଲା ମାନେ ମହାବାତ୍ୟା ଆସେ। କିନ୍ତୁ ବର୍ତ୍ତମାନ ଆଜି ଅଷ୍ଟମୀ ପୂଜା ମାଙ୍କର ସପ୍ତମ ଦିନ ବହୁତ ଭଲ ଭାବରେ ପୂଜା ହେଲା। ଆଜି ଅଷ୍ଟମୀ ପୂଜା, ବର୍ତ୍ତମାନ ମା ଚଣ୍ଡୀଙ୍କର ବଳି ପୂଜା ହେଉଛି। ବଳି ପୂଜା ହେଲେ ଆମର ଦୁର୍ଗାସନଙ୍କର 108 ପୂଜା ହେବ, ତାପରେ ଆମର ମନସ୍କାମନା ପୂରଣ କରେ ମା ଦୟାକୁ ମା। ନିଶ୍ଚିତ ରୂପେ ଆପଣ ଆସୁଛନ୍ତି, ପୂଜାର୍ଚ୍ଚନା କରନ୍ତି, କ'ଣ କହିବେ ଆଜ୍ଞା? ଭକ୍ତମାନେ କୁହନ୍ତୁ କିମ୍ବା କମିଟି କଥା କୁହନ୍ତୁ ଯେ ମାଙ୍କର ଯେଉଁ ନୀତିରୀତି ରହିଛି, ପୂଜାର୍ଚ୍ଚନା କରିବାର ରହିଛି, ନିଶ୍ଚିତ ରୂପେ ସେସବୁର ପୂଜାର୍ଚ୍ଚନା କରିବା।